Und da treibt er bei so einem Auto, so die Eier holen. Alle Zimmer und Kabul, was soll ich denn das sehen? Es bleibt bis zum Rande atmosphärisch. ଅନୁକମ୍ପ ରାଶିକୁ ନେଇ ଅଡୁଆ ଅର୍ଥରାଶି ଫେରାଇବାକୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅକୁ ପୋଲିସର ନୋଟିସ୍ ବାଧ୍ୟ କଲେ ଆତ୍ମହତି ଧମକ ଦେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥ ଗତ 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେସପେଟା କନ୍ୟାଶ୍ରମରେ ଦୁର୍ବୃତ୍ତମାନେ ନିର୍ମମ ଭାବରେ ହତ୍ୟା କରିଥିଲେ ସ୍ୱାମୀଜୀଙ୍କ ହତ୍ୟା ପରେ 2008 ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣ ପାଣ୍ଠିରୁ 2,00,000 ଟଙ୍କା ସ୍ୱାମୀଜୀଙ୍କ ପତ୍ନୀ ରାଧିକା ନାଥଙ୍କୁ ପ୍ରଦାନ କରାଯାଇଥିଲା ଏହାର ବର୍ଷକ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ରାଧିକାଙ୍କୁ 3,00,000 ଟଙ୍କାର ସହାୟତା ଦିଆଯାଇଥିଲା ହେଲେ ରାଧିକାଙ୍କର ଦେହ ଖରାପ ହେବାରୁ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଥିଲା ସବୁ ଟଙ୍କା 2012 ରାଧିକାଙ୍କ ଦେହାନ୍ତ ପରେ 2015 ସ୍ୱାମୀଜୀଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପି ପୁନର୍ବାର 2,00,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ 5 ପରେ ଏହି ଟଙ୍କା ଭୁଲ ବଶତଃ ଦିଆଯାଇଥିବା କହିଥିଲା ପ୍ରଶାସନ ଯାହାକୁ ଫେରାଇବାକୁ କନ୍ଧମାଳ ପୁଲିସ୍ ପକ୍ଷରୁ ନୋଟିସ୍ ହୋଇଥିଲା 1,00,000 ଟଙ୍କା ଫେରସ୍ତ କରିଥିବା ବେଳେ ଦରିଦ୍ରତା ଯୋଗୁଁ ବାକି ଟଙ୍କା ଫେରାଇ ପାରିବେ ନାହିଁ ବୋଲି କହିଥିଲେ ଲୋକନାଥ କରୋନା ଯୋଗୁଁ ଗତବର୍ଷ କନ୍ଧମାଳ ଯାଇପାରିନଥିଲେ ଗତ 18 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ବାକି ଟଙ୍କା ଶୁଝିବା ନେଇ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି ଲୋକନାଥ ଯଦି ବାଧ୍ୟ କରାଯାଏ ଆତ୍ମହତି ଧମକ ଦେଇଛନ୍ତି ସେ ସମସ୍ତଙ୍କୁ ସାକ୍ଷାତ କଲୁ ଯାହା ମଧ୍ୟ ସମସ୍ତ ପ୍ରକାର ଅସୁବିଧା ଆମେ କହିଛୁ ଏବେ ଯେଉଁ ପ୍ରକାର ନୋଟିସ୍ ମାଧ୍ୟମରେ ଆମକୁ ମାନସିକ ନିର୍ଯାତନା ଦିଆଯାଉଛି ତାହା ଅସହାୟ ହେଲାଣି ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଆକୁ ନିଷ୍ପତ୍ତି କରନ୍ତୁ ଆମେ ଟଙ୍କା ଫେରାଇବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ଯଦି ଏଇଆ ନ ହୁଏ ତାହେଲେ ଯେଉଁ ଅସ୍ପି ଟଙ୍କା ଭୁଲ ବଶ ଦେଇଛନ୍ତି ସେ ଏସ୍ପି ଅଫିସ୍ ସାମ୍ନାରେ ଆତ୍ମହତି ଜିଲ୍ଲା ପ୍ରଶାସନର କହିବା କଥା ଯେହେତୁ ସରକାରଙ୍କ ଟଙ୍କା ଭୁଲରେ ପଠାଇ ଦିଆଯାଇଛି ପ୍ରଥମେ ଦିଆଯାଇଥିବା ସହାୟତା ରାଶି ନିଶ୍ଚିତ ନ ହେବାରୁ ଦ୍ୱିତୀୟ ଥର ପାଇଁ ଦିଆଯାଇଛି ତେବେ ଲୋକନାଥଙ୍କ ଆର୍ଥିକ ସ୍ଥିତିକୁ ଦେଖି ପ୍ରଶାସନ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଆଇନ ଯେଉଁ ରାଜ୍ୟ ସରକାରଙ୍କର ରହିଛି ସେଠି ବିଭିନ୍ନ ପ୍ରକାର ପ୍ରୋଭିଜନ ରହିଛି କେଉଁ କେସରେ ଜଣକୁ ଛାଡ଼ କରାଯାଇପାରିବ କେଉଁ କେସରେ ଛାଡ଼ କରାଯାଇପାରିବ ନାହିଁ ଏସବୁ ଗୁଡ଼ାକ ବିଚାର କରାଯିବ ପ୍ରକୃତରେ ଯଦି ତାଙ୍କର ଅକ୍ଷମ ସେ ଥିବେ ତାହେଲେ ସେହି ହିସାବରେ ସାର୍ଟିଫିକେଟ୍ କୋର୍ଟ ତାଙ୍କର ରିପୋର୍ଟ ଦେବେ ଯଦି ସେ ପ୍ରକୃତରେ ସକ୍ଷମ ଥିବେ ବା ଦେବାକୁ ଚାହୁଁଥିବେ ତାହେଲେ ବି ସେହି ଅନୁସାରେ ତାକୁ ବିଚାର କରାଯିବ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ଷ୍ଟେଜ୍ରେ କେସ୍ଟା ଚାଲିଛି ଏହି ସମୟରେ ବିଶେଷ କିଛି ତଥ୍ୟ ଆମ ପାଖରେ ନାହିଁ ଯେତେବେଳେ ତଥ୍ୟ ଆସିବ ସେତେବେଳେ ତାକୁ ବିଚାର କରାଯାଇଯିବ କିନ୍ତୁ ବର୍ତ୍ତମାନ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋର୍ଟ କୌଣସି ନିଷ୍ପତ୍ତି ଦେଇନାହାନ୍ତି ଆର୍ଥିକ ସ୍ୱଚ୍ଛଳ ହୋଇନଥିବାରୁ ଅନୁକମ୍ପା ରାଶି ପ୍ରଦାନ କଲେ ସରକାର ହେଲେ ଏବେ ଫେରାଇ ନେବାକୁ ଚାହୁଁଥିବା ବେଳେ ଅସମର୍ଥ ଲୋକନାଥ ତେବେ ଏବେ କ'ଣ କରିବେ ଲୋକନାଥ ସେଇ ନେଇ ତାଙ୍କୁ ବୁଦ୍ଧିବାଟ ଦିଶୁନାହିଁ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ସହ ଅନୁକୂଳ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍